ବିଭିନ୍ନ ଦାବି ନେଇ ବିଏମ୍ଏସ୍ ପକ୍ଷରୁ ଡିଏଲ୍ସି କାର୍ଯ୍ୟାଳୟ ଘେରାଉ, ତୀବ୍ର ଆନ୍ଦୋଳନର ଚେତାବନୀ। ନିର୍ମାଣ ଶ୍ରମିକଙ୍କ ବିଭିନ୍ନ ଦାବିକୁ ନେଇ ଭାରତୀୟ ମଜଦୁର ସଂଘ ବା ବିଏମ୍ଏସ୍ର କର୍ମକର୍ତ୍ତା ଓ ସଦସ୍ୟମାନେ ବାଲେଶ୍ୱର ଉପଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏହି ପରିପ୍ରେକ୍ଷୀରେ ସଂଘର ସଦସ୍ୟଙ୍କୁ ନେଇ ଏକ ଶୋଭାଯାତ୍ରା ରେଳ ଷ୍ଟେସନରୁ ବାହାରି ଶ୍ରମ କାର୍ଯ୍ୟାଳୟରେ ପହଞ୍ଚଥିଲା। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ବିଏମ୍ଏସ୍ର ରାଜ୍ୟ ସଭାପତି ପୃଥ୍ୱୀରାଜ ପଣ୍ଡା, ବରିଷ୍ଠ ଶ୍ରମିକ ନେତା ବସନ୍ତ କୁମାର ସାହୁ, ସଂଘର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶକୁନ୍ତଳା ଗୋଚ୍ଛାୟତ, ସମ୍ପାଦକ ପଦ୍ମଭୂଷଣ ରାୟ ପ୍ରମୁଖ ଯୋଗଦେଇ ନିର୍ମାଣ ଶ୍ରମିକଙ୍କ ନୂତନ ପଞ୍ଜିକରଣ, ନବୀକରଣ ଓ ସହାୟତା ପ୍ରଦାନରେ ସରକାରୀ ଉଦାସୀନତାକୁ ତୀବ୍ର ସମାଲୋଚନା କରିଥିଲେ। ଦୀର୍ଘଦିନ ଧରି ପଞ୍ଜିକରଣ କରିଥିବା ଶ୍ରମିକଙ୍କୁ ସରକାରୀ ସୁବିଧା ମିଳୁନଥିବା ବେଳେ ଶ୍ରମିକ ପରିବାର ଏବେ ଦୟନୀୟ ସ୍ଥିତିରେ ରହିଥିବା ସେମାନେ କହିଥିଲେ। ବାକି ଥିବା ଶ୍ରମିକଙ୍କୁ ତୁରନ୍ତ ସହାୟତା ରାଶି ପ୍ରଦାନ କରିବା, ଆବେଦନ କରିଥିବା ଲକ୍ଷାଧିକ ନିର୍ମାଣ ଶ୍ରମିକଙ୍କୁ ପରିଚୟପତ୍ର ପ୍ରଦାନ କରିବା, କରୋନା ସହାୟତାରୁ ବଞ୍ଚିତ ସମସ୍ତ ଶ୍ରମିକଙ୍କୁ ସେମାନଙ୍କର ପ୍ରାପ୍ୟ ତୁରନ୍ତ ପ୍ରଦାନ କରିବା, ଖାଲି ପଡ଼ିଥିବା ବ୍ଲକସ୍ତରୀୟ ଏଲ୍ଓ ତୁରନ୍ତ ନିଯୁକ୍ତି ଦେବା, ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଖାଲି ପଡ଼ିଥିବା ଅଧିକାରୀ ଓ କର୍ମଚାରୀ ପଦ ଶୀଘ୍ର ପୂରଣ ପାଇଁ ବକ୍ତାମାନେ ଦାବି କରିଥିଲେ। ଦାବି ପୂରଣ ନେଇ ଉଚିତ ପଦକ୍ଷେପ ନିଆ ନଗଲେ ବିଏମ୍ଏସ୍ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଥିଲା। ଆଜ୍ଞା, ଆପଣମାନେ ଜାଣିଥିବେ ଯେ 2008 ମସିହାରେ ଯେତେବେଳେ ନିର୍ମାଣ ଶ୍ରମିକ ବିଷୟରେ କେହି ଜାଣିନଥିଲେ, ସେତେବେଳେ ଭାରତୀୟ ମଜଦୁର ସଂଘ ବାଲେଶ୍ୱର ଜିଲ୍ଲାରୁ ଆରମ୍ଭ କରିକି ଓଡ଼ିଶା ସାରା ଆନ୍ଦୋଳନ କଲା ପରେ ସରକାର 2009 ମସିହାରେ ଆଇନକୁ ଲାଗୁ କଲେ ଏବଂ ପରବର୍ତ୍ତୀ ଅବସ୍ଥାରେ 2009ରୁ 2014-15 ପର୍ଯ୍ୟନ୍ତ ଠିକ୍ ଭାବରେ ଏଠି କାମ ହେଉଥିଲା ବିଭିନ୍ନ ଲେବର ଡିପାର୍ଟମେଣ୍ଟରେ। କିନ୍ତୁ ଦୁଃଖର ବିଷୟ, ଆପଣମାନେ ବର୍ତ୍ତମାନ ଯଦି ଦେଖିବେ ଏ ଜିଲ୍ଲାରେ, ଯଦି ଗୋଟେ ଗୋଟେ ଜିଲ୍ଲାରେ କେବଳ ନିର୍ମାଣ ଶ୍ରମିକଙ୍କ ନାଁରେ 40-50 ୟୁନିୟନ ଏଠି କାମ କରୁଛି, ଆଉ ସେମାନେ ୟୁନିୟନ ଆକ୍ଟିଭିଟି ତାଙ୍କର ନାହିଁ। ସେମାନେ ଲୋକଙ୍କ ପାଖରୁ 2,000-2,500 ଟଙ୍କା କଲେକ୍ସନ କରୁଛନ୍ତି ଏବଂ ଏଠି ଲେବର ଡିପାର୍ଟମେଣ୍ଟରେ କିଛି ଦଲାଲ ଅଛନ୍ତି, ତାଙ୍କୁ ପଇସା ଦେଉଛନ୍ତି, ସେ ପଇସାରେ ତାଙ୍କୁ କାର୍ଡ ଦିଆହଉଛି। ଆଜି ପର୍ଯ୍ୟନ୍ତ ଆଜି ବି ଲକ୍ଷାଧିକ ଜେନୁଇନ୍ ନିର୍ମାଣ ଶ୍ରମିକ ବାଲେଶ୍ୱର ଜିଲ୍ଲାରେ କ'ଣ ସମଗ୍ର ଓଡ଼ିଶାରେ ଜେନୁଇନ୍ ନିର୍ମାଣ ଶ୍ରମିକ କାର୍ଡ ପାଇନାହାନ୍ତି। ଆପଣମାନେ ଯଦି ଦେଖିବେ ବିଭିନ୍ନ ସାଇଟକୁ ଯାଆନ୍ତୁ ଯେଉଁଠି ନିର୍ମାଣ ଶ୍ରମିକମାନେ ଅଛନ୍ତି, କାହିଁକି ନା ସେମାନେ 2,000-2,500 ଟଙ୍କା ଦେଇପାରୁନାହାନ୍ତି। ତେଣୁ ବିଏମ୍ଏସ୍ ଆର ମୁଖ୍ୟ କହୁଛି ଯେଉଁ ଜେନୁଇନ୍ ନିର୍ମାଣ ଶ୍ରମିକ ତାଙ୍କୁ ତୁରନ୍ତ କାର୍ଡ ପ୍ରଦାନ କରାଯାଉ, ସେ ସାଇଟକୁ ଯାଇକି ଇନକ୍ୱାରି କରିକି ତାଙ୍କୁ କାର୍ଡ ଦିଆଯାଉ। ଶ୍ରମିକ ଯେଉଁମାନେ କାର୍ଡ ପାଇଛନ୍ତି ତାଙ୍କୁ ଟ୍ରେନିଂ ସରକାରଙ୍କ ତରଫରୁ, ବୋର୍ଡ ତରଫରୁ ଗୋଟେ ଟ୍ରେନିଂର ବ୍ୟବସ୍ଥା ଥିଲା। 15 ଦିନ ନିର୍ମାଣ ଶ୍ରମିକମାନେ ତାଙ୍କ କାମ ଛାଡ଼ିକି ଆସିକି ସେ ଟ୍ରେନିଂ ନେଲେ, ଟ୍ରେନିଂ ନେଲା ପରେ ତାଙ୍କୁ 3,000 ଟଙ୍କା ମିଳିବା କଥା ସରକାରଙ୍କ ତରଫରୁ। ଆଜି 4 ବର୍ଷ ହେଇଗଲା ସେ ପଇସା ତାଙ୍କୁ ଦିଆଯାଇ ନାହିଁ, ତାଙ୍କୁ ଗୋଟେ ଟ୍ରେନିଂ ସାର୍ଟିଫିକେଟ୍ ମିଳିବା କଥା ତାକୁ ମଧ୍ୟ ଦିଆଯାଉନି। ତୃତୀୟ ହେଲା ଆମର ଯୋଉ ସହାୟତା ରାଶି, ଆପଣମାନେ ଜାଣିଥିବେ ଏ ଅଫିସରେ ଫାଇଲ ଯଦି ଦେବେ, ଆପଣ ଯଦି ପଇସା ନ ଦେଉଥିବେ ତାହେଲେ ଆପଣଙ୍କର 4 ଦିନ ପରେ ସେ ଫାଇଲ ହିଁ ହଜିଯିବ। ଆମ ସଂଗଠନରେ ଦୀର୍ଘ 3-4 ବର୍ଷ ହେଲା ଲୋକ ମରିଯାଇଛନ୍ତି ଯେଉଁମାନେ ଜେନୁଇନ୍ ନିର୍ମାଣ ଶ୍ରମିକ। ଆପଣମାନେ ଯଦି ଦେଖିବେ ପୁରୁଣା ବାଲେଶ୍ୱର ଅଞ୍ଚଳର ବହୁ ଅଞ୍ଚଳରେ ଅଛନ୍ତି, ସେଠି ଯିବେ ଜେନୁଇନ୍ ନିର୍ମାଣ ଶ୍ରମିକ ସେମାନଙ୍କ ଫାଇଲ ସବୁ ହଜେଇ ଦେଇଛନ୍ତି, କାହିଁକି ନା ସେମାନେ ପଇସା ଦେଇପାରିବେନି। ଜଣେ ମରିଯାଉଛି ତା ପାଖରୁ ଡିମାଣ୍ଡ କରୁଛନ୍ତି 40,000 ଟଙ୍କା ଦିଅ ତାହେଲେ ଆମେ ତମର କାମ କରିବା। ଏ ଆମର ଦାବି ହେଉଛି ତୁରନ୍ତ ଯଦି ଏ ଲେବର ଡିପାର୍ଟମେଣ୍ଟ ଏ ଅଫିସର ଅଛନ୍ତି, ଯଦି ଆମର ଯୋଉ ଦାବି ଗୁଡ଼ିକ ଜେନୁଇନ୍ ଦାବି ଅଛି ସେ ଦାବି ଗୁଡ଼ିକ ଯଦି ନ ପୂରଣ କରନ୍ତି, ଆଗାମୀ ଡିସେମ୍ବର ମାସରେ ବିଧାନସଭା ଆଗରେ ସମଗ୍ର ରାଜ୍ୟର ବିଏମ୍ଏସ୍ ତରଫରୁ ପୁରା ବିଧାନସଭାକୁ ଘେରାଉ କରାଯିବ। ଏହି ପରିପ୍ରେକ୍ଷୀରେ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 7 ଦଫା ଦାବି ସମ୍ଭଳିତ ସ୍ମାରକପତ୍ର ଡିଏଲ୍ସିଙ୍କୁ ପ୍ରଦାନ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ଶ୍ରମିକ ଏହି ଘେରାଉ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।